ବିଜୁ ଜନତା ଦଳ ଏକ କ୍ରିମିନାଲ ମାନଙ୍କର ଦଳ ହିସାବରେ ପରିଗଣିତ ହୋଇଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ହତ୍ୟାକାଣ୍ଡର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କର ମହିଳା ନିର୍ଯାତନାର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଳେଙ୍କାରୀର ତାଙ୍କର ଆରୋପ ଅଛି। ସେମାନଙ୍କୁ ବି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଜମ କରିକି ତାଙ୍କୁ ସାଙ୍ଗରେ ନେଇକି ଚାଲିଥିଲେ, ଏବଂ ଯାହା ଯେଉଁମାନଙ୍କ ନାଁରେ ବିଭିନ୍ନ ସମୟରେ ଆରୋପ ଥିଲା ତାଙ୍କୁ ସାଙ୍ଗରେ ଷ୍ଟେଜ୍ ବି ସେୟାର କରୁଥିଲେ। ତାଙ୍କ ସାଙ୍ଗରେ ଷ୍ଟେଜ୍ ବି ସେୟାର କରିବା, ତାଙ୍କ ସହିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା, ଇଏ ପୁରା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଯେ ସରକାର ତମ ପଛରେ ଅଛି। ତମେ ଭ୍ରଷ୍ଟାଚାର କର, ମହିଳା ନିର୍ଯାତନା କର, ମହିଳାମାନଙ୍କୁ ଅତ୍ୟାଚାର କର, ତମେ ହତ୍ୟାକାଣ୍ଡ କର, ଯାହା ବି କର, ତମର କେହି କିଛି କରିପାରିବେ ନାହିଁ। ଇଏ କଥାର ସ୍ପଷ୍ଟତା ଓଡ଼ିଶା ସରକାର ଦେଉଥିଲେ, ଏବଂ ସେହି ପ୍ରୋତ୍ସାହନ କାରଣରୁ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ତାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ଏମାନେ ପୁରାପୁରି ଭାବରେ ବିଭିନ୍ନ ପ୍ରକାର ଅନୈତିକ କାମ, ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର, ବିଭିନ୍ନ ପ୍ରକାରର ଯେଉଁ ଆଇନ ବିରୋଧୀ କାମ ତାକୁ କରିଚାଲୁଥିଲେ, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଡାଇଲଗ୍ ଦେଉଥିଲେ, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ତେଣୁକରି ଏହା ହେଉଛି ବିଜୁ ଜନତା ଦଳର ସତ୍ୟତା, ଏଇଟା ହେଉଛି ବିଜୁ ଜନତା ଦଳର ବାସ୍ତବତା। ଯାହା ରିପୋର୍ଟ ଆସିଛି ଏଡିଆର୍ର, ସେ ରିପୋର୍ଟ ହେଉଛି ତାଙ୍କ ଦଳର ବାସ୍ତବତା। ତେଣୁକରି ସେ ବାସ୍ତବତାକୁ ନେଇକି ବିଜୁ ଜନତା ଦଳ ଚାଲିଛି, ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।